16 ଡିସେମ୍ବର ଭାରତ ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ଦିବସ। ପ୍ରଧାନମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ବିଜୟ ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବିଜୟ ମଶାଲ ଅଗ୍ନିରେ ମିଶିଲା ଦେଶର ବିଭିନ୍ନ ଭାଗରୁ ଆସିଥିବା ଅଗ୍ନିଶିଖା। ଦିବସ ଉପଲକ୍ଷେ ଉନ୍ମୋଚିତ ହେଲା ସ୍ମାରକୀ ଡାକ ଟିକଟ। ଭାରତ ସହିତ ପଡ଼ୋଶୀ ବାଂଲାଦେଶ ମଧ୍ୟ ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। 1971 ମସିହାର ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଭାରତ ବିଜୟର ସ୍ମାରକୀ ସ୍ୱରୂପ ପ୍ରତିବର୍ଷ ପାଳିତ ହୋଇଥାଏ ବିଜୟ ଦିବସ। ଏହା ସହିତ ଏହି ଯୁଦ୍ଧରେ ଦେଶ ମାଟି ପାଇଁ ନିଜ ଜୀବନକୁ ବଳି ଦେଇଥିବା ଦେଶର ବୀର ଯବାନଙ୍କୁ ମଧ୍ୟ ସ୍ମରଣ କରାଯାଏ। ଚଳିତ ବର୍ଷ ବିଜୟକୁ ପୂରିଛି 50 ବର୍ଷ। ଏହି ଅବସରରେ ଦେଶ ସାରା ଖୁବ୍ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହେଉଛି ସ୍ୱର୍ଣ୍ଣିମ ବିଜୟ ଦିବସ। ଏହି ଦିବସ ପାଳନ ଉପଲକ୍ଷେ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପରିଦର୍ଶନ କରିଥିଲେ ଦିଲ୍ଲୀଠାରେ ଥିବା ଜାତୀୟ ଯୁଦ୍ଧ ସ୍ମାରକୀ, ଯେଉଁଠି ସବୁବେଳେ ଜଳୁଥାଏ ବିଜୟର ପ୍ରତୀକ ବିଜୟ ମଶାଲ। ସେଠାରେ ଅନୁଷ୍ଠିତ ହୋଇଥିବା ବିଜୟ ଉତ୍ସବ ପାଳନ ଏବଂ ଶ୍ରଦ୍ଧାଞ୍ଜଳି ପ୍ରଦାନ ସମାରୋହରେ ପହଞ୍ଚି ପ୍ରଧାନମନ୍ତ୍ରୀ ବୀର ଯବାନଙ୍କ ପ୍ରତି ନିଜର ଶ୍ରଦ୍ଧା ଏବଂ ସମ୍ମାନ ଅର୍ପଣ କରିଥିଲେ। ବାଜିଥିଲା ବିଜୟ ବିଗୁଳ। ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନର ଅଂଶସ୍ୱରୂପ ସେଠାରେ ପୂର୍ବରୁ ଜଳୁଥିବା ମଶାଲରେ ଆଉ 4ଟି ମଶାଲରୁ ଅଗ୍ନି ସଂଯୋଗ କରି ସମ୍ମାନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। 2020ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏକ ବର୍ଷ ବ୍ୟାପୀ ସ୍ୱର୍ଣ୍ଣିମ ବିଜୟ ଦିବସ ଉତ୍ସବ ପାଳନ ଏବଂ ସେହି ଅବସରରେ ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳରେ ଥିବା ମୁଖ୍ୟ ମଶାଲରୁ 4ଟି ମଶାଲ ଦ୍ୱାରା ଅଗ୍ନି ସଂଯୋଗ କରାଯାଇଥିଲା ଏବଂ ସେସବୁକୁ ସାରା ଦେଶର ବିଭିନ୍ନ କୋଣକୁ ପଠାଯାଇଥିଲା। ଏବେ ସେହି ଅଗ୍ନି ପୁଣି ମୁଖ୍ୟ ମଶାଲର ଅଗ୍ନି ସହିତ ଯୋଗ ହୋଇଛି। ଏହା ହେଉଛି ଭାରତର ନିରନ୍ତର ବିଜୟର ପ୍ରତୀକ। ଏହାପରେ ସେଠାରେ ଥିବା ଭିଜିଟର୍ସ ବୁକ୍ରେ ସ୍ୱାକ୍ଷର କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ୱର୍ଣ୍ଣିମ ବିଜୟ ଦିବସରେ ଏକ ସ୍ମାରକୀ ଡାକ ଟିକଟ ମଧ୍ୟ ଉନ୍ମୋଚିତ ହୋଇଥିଲା। ଭାରତ ସହିତ ପଡ଼ୋଶୀ ବାଂଲାଦେଶ ମଧ୍ୟ ଚଳିତ ବର୍ଷ ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ବର୍ଷ, କାରଣ 1971ରେ ବାଂଲାଦେଶର ସ୍ୱାଧୀନତା ପାଇଁ ଭାରତ ଆଗେଇ ଆସିଥିଲା ଏବଂ ପାକିସ୍ତାନ ସହ ଲଢ଼ି ବିଜୟ ହାସଲ କରିବା ସହ ବାଂଲାଦେଶକୁ ଦେଇଥିଲା ସ୍ୱାଧୀନତା। ଏ ସ୍ମରଣୀୟ ଦିବସର ଉତ୍ସବ ପାଳନ ପାଇଁ ଚଳିତ ବର୍ଷ 3ଦିନିଆ ବାଂଲାଦେଶ ଗସ୍ତ କରିଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।